আজি ଯାଏ ତୁ ଅଛୁରେ ପ୍ରେମରେ ଅନାଡ଼ି ଆ ମତେ ତୁ ଶିଖେଇ ଦବୁ ଲଭ୍ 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 ABCD ହଁ ଲଭ୍ ABCD। ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ଶଶାଙ୍କ ଶେଖର। ଫର୍ ଦ ଭେରି ଫାର୍ଷ୍ଟ ଟାଇମ୍ ଜଣଙ୍କ ବିଷୟରେ କହିବାର ସୁଯୋଗ ମିଳିଛି। ସେ ଆଉ କେହି ନୁହନ୍ତି, ଆପଣ ସମସ୍ତଙ୍କର ପ୍ରିୟ, ମୋର ପ୍ରିୟ, ଫିଲ୍ମ ଇଣ୍ଡଷ୍ଟ୍ରିରେ ମୋର ଗଡ଼ଫାଦର ଯିଏ ପ୍ରେମାନନ୍ଦ ସାର୍, ଯାହାଙ୍କ ବିଷୟରେ କହିବାର ଦୁଇ ପଦ ସୁଯୋଗ ମିଳିଛି। ସୋ ଇଟ୍ସ ମାଇ ପ୍ଲେଜର। ମୁଁ କହିବି କି ମାନେ ଏଇ ଗୀତଟି ଆପଣମାନେ ଯେଉଁ ଶୁଣିଲେ, ଏଇଟା ମୋ ଲାଇଫର ପ୍ରଥମ ଡେବ୍ୟୁ ଗୀତ ଥିଲା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଫ୍ରମ୍ ଦ ମୁଭି love.comରେ, ଯେଉଁଟାକି ଅରୁଣ ଭାଇଙ୍କର ଲେଖା ଥିଲା ଆଉ ପ୍ରେମାନନ୍ଦ ସାର୍ କମ୍ପୋଜିସନ୍ କରିଥିଲେ। 2010ରୁ 2023ର ଯେଉଁ ଯାତ୍ରା ବହୁତ ହି ସୁନ୍ଦର। ଯେମିତି ସାର୍ଙ୍କ ନାଁ ଅଛି ପ୍ରେମ ଆଉ ଆନନ୍ଦ, ସେଥିରେ ସବୁବେଳେ ଆମେ ସବୁବେଳେ ପ୍ରେମରେ ଥାଆନ୍ତି, ସବୁବେଳେ ମଜାରେ ଥାଆନ୍ତି, ବହୁତ ହସ ଖୁସିରେ ଥାଆନ୍ତି। ସେମିତି ଆମେ ତାଙ୍କଠୁ ଏଇଆ ହିଁ ଶିଖିଛୁ ଯେ ଜୀବନ ଯେତେ ଝଡ଼ ଝଞ୍ଜା ଆସୁନା କାହିଁକି ସବୁବେଳେ ଖୁସି ଏବଂ ସବୁବେଳେ ଆନନ୍ଦରେ ରୁହ, ନିଜ ପରିବାର ସହିତ ରୁହ। ଆଉ ସବୁଠୁ ବଡ଼ କଥା ହେଲା ମାନେ ମହାପ୍ରଭୁଙ୍କୁ ଭଲ ପାଇବାର ବହୁତ କିଛି ଜିନିଷ ମୁଁ ତାଙ୍କଠୁ ମାନେ ମାନେ ଜାଣିଲି। ଗୋଟେ ପଟେ ରହିଲେ ମାନେ ଠାକୁର ରହିଲେ, ଆଉ ଗୋଟେ ପଟେ ସଙ୍ଗୀତ, ତେଣୁ ଉଭୟ ଜିନିଷକୁ ସେ ବହୁତ ବଢ଼ିଆ ଭାବରେ ବାଲାନ୍ସ କରନ୍ତି। ଆଉ ବହୁତ କିଛି କଥା ଆମକୁ ସେ ଶିଖାନ୍ତି, ଯେଉଁଟାକି ଆମେ ମାନେ ଆମ ମ୍ୟୁଜିକାଲ ଜର୍ଣ୍ଣିରେ ସେଟାକୁ ଡେଫିନେଟଲି କାମରେ ଲଗାଉଛୁ। ଷ୍ଟୁଡ଼ିଓରେ ବହୁତ କିଛି କଥା ଶିଖିବାକୁ ତାଙ୍କଠୁ ପାଇଛୁ। ସିଟିଂରେ ବହୁତ ମଜା କରୁ, ବହୁତ ମସ୍ତି ହୁଏ, ତା ଭିତରେ ମଧ୍ୟ ସ୍ନେହ ଭଲ ପାଇବା ଦିଅନ୍ତି। ଆଉ ବହୁତ କିଛି ଶିଖିବାର ଯେଉଁ ପର୍ସନାଲି ମୋର କହିବି କି ମୁଁ ଯେଉଁ ଶିଖିବାର ମୁଁ ଯେଉଁ ଆଶା ନେଇକି ସବୁବେଳେ ଆସେ, କିଛି ନା କିଛି ପ୍ରତ୍ୟେକ ଦିନ ମୁଁ କିଛି ନା କିଛି ନୂଆ ନୂଆ କଥା ଶିଖେ, ନୂଆ ନୂଆ କଥା ଜାଣେ। ସାର୍ ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ ବହୁତ କିଛି କଥା କୁହନ୍ତି, କେମିତି ଷ୍ଟ୍ରଗଲ୍ କରିଛନ୍ତି, କେମିତି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି, କେମିତି ନିଜକୁ ବିଲ୍ଡ ଅପ୍ କରିଛନ୍ତି, ଆଉ କେମିତି ପରିଶ୍ରମ କରି ଲୋକମାନଙ୍କର ଭଲ ପାଇବା, ଆପଣଙ୍କର ଭଲ ପାଇବା ପାଇଁ ଆଜି ଏଇଠି ପହଞ୍ଚିଛନ୍ତି। ସେ ବିଷୟରେ ସବୁ ଜର୍ଣ୍ଣି ତାଙ୍କର କଥା ଆମେ ଶୁଣୁ। ତେଣୁ ଏଇସବୁ କଥାକୁ ଆମେ ମାନେ ସବୁବେଳେ ଷ୍ଟଡି କରୁ। ଆଉ ସବୁବେଳେ କୁହନ୍ତି ସମୟାନୁବର୍ତ୍ତିତ ହୁଅ, ସବୁବେଳେ ବିଫୋର୍ ଟାଇମ୍ ଷ୍ଟୁଡ଼ିଓରେ ପହଞ୍ଚ, ତାହେଲେ ତମେ ଡେଫିନେଟଲି ତମେ ସମୟକୁ ସମୟ ଦେଲେ ସମ୍ମାନ ଦେଲେ ଡେଫିନେଟଲି ସମୟ ତମକୁ ସମ୍ମାନ ଦେବ। ସୋ ତାଙ୍କ ବିଷୟରେ ଆଉ ବେଶୀ ବି କହିବା ମୋ ପାଇଁ ମଧ୍ୟ ସେମିତି କିଛି ବଡ଼ କଥା ନୁହେଁ, ଛୋଟ ମୁହଁରେ ବଡ଼ କଥା ହେବ। ତେଣୁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ମଧ୍ୟ ଅନେକ ଲୋକ ତାଙ୍କୁ ମନେ ପକାନ୍ତି, ତାଙ୍କୁ ଭଲ ପାଇବା ଦିଅନ୍ତି, ଝୁରନ୍ତି। ରିସେଣ୍ଟଲି କ'ଣ ମୁଁ କହିବି, ଏବେ ସାର୍ଙ୍କର ଯାତ୍ରା ଓଡ଼ିଶାରୁ ଏବେ ବଲିଉଡ଼କୁ ହେଇଛି। ବହୁତ ସାରା ତାଙ୍କର ପ୍ରୋଜେକ୍ଟସ୍ ମାନେ ଆପଣମାନେ ଦେଖିଲେଣି, ଭଲ ପାଇବା ଦେଲେଣି, ଆହୁରି ମଧ୍ୟ ବହୁତ ସାରା ସରପ୍ରାଇଜ୍ ଆପଣମାନଙ୍କ ପାଇଁ ରହିଛି। ସାର୍ ଯେମିତି ଏଇଠି ପରିଶ୍ରମ କରୁଥିଲେ, ଯେମିତି ଏଇଠି ନିଜକୁ ପ୍ରୁଭ୍ କରେଇଥିଲେ ଓଡ଼ିଶାର ସବୁ ଦର୍ଶକମାନଙ୍କ ଶ୍ରୋତାମାନଙ୍କ ପାଖରେ ଆଜ୍ ଏ ମ୍ୟୁଜିକ୍ କମ୍ପୋଜର୍, ଆଉ ଯେମିତି ଆପଣମାନେ ସମସ୍ତଙ୍କର ଭଲ ପାଇବା ଯେମିତି ସବୁବେଳେ ଥିଲା, ସେମିତି ମୁଁ କହିବି କି ସମସ୍ତଙ୍କର ସପୋର୍ଟ, ଭଲ ପାଇବା ଆଉ ଆଶୀର୍ବାଦ ପାଇଁ ସାର୍ ଏବେ ଓଡ଼ିଶାରୁ ନ୍ୟାସନାଲକୁ ଯାଇଛନ୍ତି। ବମ୍ବେରେ ଏବେ ନିଜେ ଡେଫିନେଟଲି ନିଜର ସର୍କଲ ବନେଇଛନ୍ତି। ତେଣୁ ମୋ ତରଫରୁ ସାର୍ଙ୍କୁ ବେଷ୍ଟ ୱିଶେସ୍। ଆଉ ବହୁତ ସାରା ପ୍ରୋଜେକ୍ଟସ୍ ଆଗକୁ ଆସୁଛି, ତ କେବଳ ଆପଣଙ୍କର ଭଲ ପାଇବା ଆଉ ଆମ ସମସ୍ତଙ୍କର ସବୁବେଳେ ସପୋର୍ଟ ସାର୍ଙ୍କ ପାଇଁ ରହିଛି। ସୋ ଆମେ ଏତିକି ପ୍ରେ କରିବୁ ଜଗନ୍ନାଥଙ୍କ ପାଖରେ ସାର୍ ସବୁବେଳେ ଭଲରେ ରୁହନ୍ତୁ, ଆଉ ସାର୍ ଭଲ ହେଲେ ଡେଫିନେଟଲି ଆମେମାନେ ମଧ୍ୟ ଭଲରେ ରହିବୁ, ଆଉ ଆମ ଓଡ଼ିଶାର ନାଁ ଆହୁରି ଆଗକୁ ନିଅନ୍ତୁ। ଧନ୍ୟବାଦ।